ହ୍ୟାଲୋ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ନାୟିକା ଅର୍ଚ୍ଚିତା ସାହୁଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ବର୍ତ୍ତମାନ ସମୟରେ ଅର୍ଚ୍ଚିତା ସାହୁଙ୍କୁ 31 ବର୍ଷ ବୟସ ହୋଇଗଲାଣି। ହେଲେ 31 ବର୍ଷ ବୟସ ହୋଇବା ସତ୍ତ୍ୱେ ବି ମଧ୍ୟ ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତାହେଲେ ଫ୍ରେଣ୍ଡସ୍, ବିବାହ ପାଇଁ ପ୍ରାପ୍ତ ବୟସ ହୋଇଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ କ'ଣ ପାଇଁ ବାହା ହୋଇନାହାନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଓଲିଉଡ଼ ଇଣ୍ଡଷ୍ଟ୍ରିର ହିରୋଇନ୍ ଅର୍ଚ୍ଚିତା ସାହୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବହୁତ ସାରା ହିଟ୍ ଫିଲ୍ମ ଗୁଡ଼ିକ ଦେଇଛନ୍ତି। ତ ପ୍ରଥମ ଥର ପାଇଁ ସେ 2005 ମସିହାରେ ଓ ମାଇ ଲଭ୍ ଫିଲ୍ମ ଜରିଆରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ସେତେବେଳେ ତାଙ୍କୁ ମାତ୍ର 16 ବର୍ଷ ବୟସ ହୋଇଥିଲା। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସେ ପ୍ରାୟ 30ରୁ ଅଧିକ ଫିଲ୍ମରେ ଆକ୍ଟିଂ କରିସାରିଲେଣି। ତାହେଲେ ଅର୍ଚ୍ଚିତା ସାହୁ ଜୁନ୍ 29 1990 ମସିହାରେ ଜନ୍ମଗ୍ରହଣ କରିଥିଲେ। ତ ବର୍ତ୍ତମାନ ତାଙ୍କୁ 31 ବର୍ଷ ବୟସ ହୋଇଗଲାଣି। ତାହେଲେ ଅର୍ଚ୍ଚିତା ସାହୁ ଛୋଟବେଳରୁ ହିଁ ନିଜର ପ୍ରତିଭାର ପ୍ରଦର୍ଶନ କରିଥିଲେ। ସେ ମାତ୍ର 6 ବର୍ଷ ବୟସରୁ ହିଁ ଓଡ଼ିଶୀ ଡ୍ୟାନ୍ସ ଶିଖିଥିଲେ। ଆଉ ବହୁତ ସାରା ବି ଆୱାର୍ଡ଼ ସେ ଓଡ଼ିଶୀ ଡ୍ୟାନ୍ସ ଯୋଗୁଁ ପାଇଛନ୍ତି। ଏଥିସହିତ ତାଙ୍କର ଜବରଦସ୍ତ ଆକ୍ଟିଂର ପ୍ରତିଭା ସେ ତାଙ୍କ ସ୍କୁଲ ଓ କଲେଜରେ ବି ମଧ୍ୟ ଦେଖାଇ ସାରିଛନ୍ତି। ଆଉ ଯଦି ଅର୍ଚ୍ଚିତା ସାହୁଙ୍କର ଏଜୁକେସନାଲ କ୍ୱାଲିଫିକେସନ ବିଷୟରେ ଆମେ ଦେଖିବା, ତାହେଲେ ସେ କିଟ୍ ୟୁନିଭର୍ସିଟିରୁ ବିଟେକ୍ କମ୍ପ୍ଲିଟ୍ କରିସାରିଛନ୍ତି। ଆଉ ଏହାଛଡ଼ା ଅର୍ଚ୍ଚିତା ସାହୁ 2004 ମସିହାରେ ମିସ୍ କଳିଙ୍ଗ, 2011 ମସିହାରେ ମିସ୍ ଇଣ୍ଡିଆ ରନର୍ସ ଅପ୍ ହୋଇଥିଲେ। ତ ଏଇଭଳି ବହୁତ ସାରା ଆୱାର୍ଡ଼ ମଧ୍ୟ ଅର୍ଚ୍ଚିତା ସାହୁ ଜିତିଛନ୍ତି। ତ ତରଙ୍ଗ ସିନେ ଆୱାର୍ଡ଼ସର ବେଷ୍ଟ ଆକ୍ଟ୍ରେସ୍ ସେ ବହୁତ ଥର, ମାନେ ଓଲିଉଡ଼ ଇଣ୍ଡଷ୍ଟ୍ରିର ସବୁଠାରୁ ଅଧିକ ଥର ସେ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ପାଇଛନ୍ତି। ତାହେଲେ ଅର୍ଚ୍ଚିତା ସାହୁ ପ୍ରାୟ 10 ଥରରୁ ବି ଅଧିକ ଫିଲ୍ମରେ ବେଷ୍ଟ ଆକ୍ଟ୍ରେସ୍ର ଆୱାର୍ଡ଼ ସେ ପାଇଛନ୍ତି। ତାହେଲେ ଓଡ଼ିଶାର ଦର୍ଶକମାନେ ସବ୍ୟସାଚୀଙ୍କ ସହ ଅର୍ଚ୍ଚିତାଙ୍କ ଯୋଡ଼ିକୁ ବହୁତ ଫିଲ୍ମ ଗୁଡ଼ିକରେ ପସନ୍ଦ କରିଥାନ୍ତି। ତାହେଲେ ବର୍ତ୍ତମାନ ସମୟରେ ଅର୍ଚ୍ଚିତାଙ୍କୁ ପ୍ରାୟ 31 ବର୍ଷ ବୟସ ହୋଇଥିଲେ ମଧ୍ୟ ବା ପ୍ରାପ୍ତ ବୟସ ହୋଇଥିଲେ ବିବାହ ପାଇଁ ମଧ୍ୟ ସେ ଏପର୍ଯ୍ୟନ୍ତ ବାହା ହୋଇନାହାନ୍ତି। ତ ଏ ନେଇ ଗୋଟିଏ ପ୍ରଶ୍ନ ତାଙ୍କୁ ଗୋଟିଏ ଇଣ୍ଟରଭ୍ୟୁରେ ପଚରା ଯାଇଥିଲା। ତ ସେଥିରେ ସେ କହିଥିଲେ କି ଅର୍ଚ୍ଚିତାଙ୍କୁ ଏପର୍ଯ୍ୟନ୍ତ ତାଙ୍କ ମନ ଲେଖି ପୁଅଟିଏ ମିଳିନାହିଁ। ଆଉ ସେ ଏମିତି ଗୋଟିଏ ପୁଅ ଖୋଜନ୍ତି ଯିଏକି ତାଙ୍କର ସବୁ କଥା ମାନିବ, ତାଙ୍କୁ ବହୁତ ସାରା ସପୋର୍ଟ କରିବ ଆଉ ତାଙ୍କୁ ବହୁତ ଅଧିକ ଭଲ ପାଇବ। ତ ସେ ଏଇଭଳି ପୁଅ ଖୋଜୁଛନ୍ତି। ତ ଏଇଭଳି ପୁଅ ତାଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ। ଆଉ ଯେବେ ସେ ଏହି ପୁଅ ତାଙ୍କୁ ମିଳିବ, ତ ଏଇଭଳି ପୁଅ ଯଦି ବି ଯେବେ ତାଙ୍କୁ ମିଳିବ, ତ ସେବେ ସେ ସଙ୍ଗେ ସଙ୍ଗେ ମ୍ୟାରେଜ୍ କରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଅର୍ଚ୍ଚିତାଙ୍କର ମନର ରାଜକୁମାର ତାଙ୍କୁ କେବେ ମିଳିବେ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।